ପୋଖରୀରେ ବୁଡ଼ି ତିନି ଭଉଣୀଙ୍କର ମୃତ୍ୟୁ। ବାରିପଦା ସଦର ଥାନା ବଡ଼ଭିଲା ଗାଁରେ ଏକ ଏହି ଦୁଃଖଦ ଘଟଣା ଘଟିଛି। ତାଡ଼ିସାହି ବାଙ୍କି ଷୋଳରେ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ତିନି ଭଉଣୀ ବୁଡ଼ି ଯାଇଛନ୍ତି। ଆଜି ସକାଳେ ଖୁଡ଼ି ମାଳତୀ ମୁର୍ମୁ ସହ ତିନି ଖୁଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଆଠ ବର୍ଷର ଝିଅ ରାଜଶ୍ରୀ ମୁର୍ମୁ ପ୍ରଥମେ ପୋଖରୀରେ ବୁଡ଼ି ଯାଇଥିଲା। ତାକୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଭଉଣୀ ପାର୍ବତୀ ମୁର୍ମୁ ଏବଂ ସରିତା ମୁର୍ମୁ ମଧ୍ୟ ବୁଡ଼ି ଯାଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପୁଟ ଗାଁରେ ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ ଠିକ୍ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ପ୍ରସୂତି ଏବଂ ନବଜାତକର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଗାଁର ରାଜକୁମାର ଦଳପତିଙ୍କ ପତ୍ନୀ ସୁକ୍ରୀ ଦଳପତିଙ୍କର ପ୍ରସବଜନିତ ଯନ୍ତ୍ରଣା ହୋଇଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ବି ଆସିଥିଲା, କିନ୍ତୁ ଗାଁକୁ ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଯିବାରେ ବିଳମ୍ବ ହୋଇଥିଲା। ଗାଁର ଆମ୍ବୁଲାନ୍ସ ପହଞ୍ଚିଲେ ମଧ୍ୟ ସୁକ୍ରୀଙ୍କୁ ମାଥିଲି ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ସେ ଏକ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପରେ ସୁକ୍ରୀଙ୍କର ବି ମୃତ୍ୟୁ ହୋଇଥିଲା। ବିଳମ୍ବରେ ଡାକ୍ତରଖାନା ପହଞ୍ଚିବାରୁ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଢେଙ୍କାନାଳ ଗନ୍ଧିଆ ଥାନା ଅଞ୍ଚଳରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଗତକାଲି ମମତା ଯୋଜନା ମିଟିଂ ସାରି ଘରକୁ ଫେରିବା ବାଟରେ ତିନିଜଣ ଦୁର୍ବୃତ୍ତ ତାଙ୍କ ଭାଇଙ୍କୁ ମାଡ଼ ମାରି ଅପହରଣ କରିନେଇଥିଲେ। ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତ ରହିଛି ଭାରତ 360 କୁ ଏଡ୍ ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18india.com। ନମସ୍କାର।